ଥିବା ତୀବ୍ର ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 2000 ଟପିଛି 2500 ଅଧିକ ଆହତ ହୋଇଛନ୍ତି ଭଗ୍ନାବଶେଷ ତଳେ ଆହୁରି ଅଧିକ ଲୋକ ଚାପି ହୋଇ ରହିଛନ୍ତି ଫଳରେ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି ଭୂମିକମ୍ପର ତୀବ୍ରତା ଅଧିକ ଥିବାରୁ ଏବେ ବି ଶହ ଶହ ଲୋକ ନିଜ ଘରର ଭଗ୍ନାଂଶ ତଳେ ଚାପି ହୋଇ ରହିଥିବା କୁହାଯାଉଛି ମରକୋର ଦକ୍ଷିଣ ପଶ୍ଚିମରେ ଥିବା ମାର୍କେସ୍ ପ୍ରଦେଶଠାରୁ 71 କିଲୋମିଟର ଦୂର ଆଟ୍ଲାସ୍ ପର୍ବତ ଶ୍ରେଣୀ ଅନ୍ତର୍ଗତ ଓୟୁ କେମେଦେନ୍ ସହରର ପଶ୍ଚିମ ପ୍ରାନ୍ତର ଗଭୀର ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ ଭୂମିକମ୍ପ ଯୋଗୁଁ ମାର୍କେସ୍ ଏବଂ କ୍ୱାଜାଜାଟେ ପ୍ରଦେଶ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏହି ଦୁଇ ସହରରେ ମଧ୍ୟ ମୃତାହତଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି ଅଲ୍ ହାଉଚ କ୍ୱାଜାଟେ ଏଜିଲାଲ ଚିଚା ଓୱା ଏବଂ ଟାରୁଡାଣ୍ଡ ସହରରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏସବୁ ସହର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ମାର୍କେସ୍ରେ ଥିବା ମରକୋର ପ୍ରସିଦ୍ଧ ପର୍ଯ୍ୟଟନ କୁତୁବେୟା ମସଜିଦ୍ ଭୂମିକମ୍ପ ପ୍ରଭାବରେ ଭୀଷଣ କ୍ଷତିଗ୍ରସ୍ତ ହୋଇଛି ଭୂମିକମ୍ପର 19 ମିନିଟ୍ ପରେ ଅନୁଭୂତ ହୋଇଥିଲା ପ୍ରଥମ ଝଟକା ଯାହାର ତୀବ୍ରତା ରିକ୍ଟର ସ୍କେଲରେ ଥିଲା 4.9 ପ୍ରାଣ ବିକଳରେ ଅନେକ ଲୋକ ଗାଡ଼ି ରାସ୍ତାକୁ ପଳାଇ ଆସିଥିଲେ ଆହୁରି ଝଟକା ଆଶଙ୍କା ଥିବାରୁ ଲୋକମାନଙ୍କୁ ଘରକୁ ନ ଫେରିବାକୁ ପରାମର୍ଶ ଦେଇଥିଲେ ମରକୋ ସରକାର ଫଳରେ ଶହଶହ ଲୋକ ସାରା ରାତି ଖୋଲା ଆକାଶ ତଳେ ବସି ରହିଥିଲେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ରକ୍ତର ଅଭାବ ଦେଖିବାକୁ ମିଳିଛି ସ୍ଥାନୀୟ ଲୋକେ ରକ୍ତ ଦେବାକୁ ସରକାରଙ୍କ ପକ୍ଷରୁ ଆହ୍ୱାନ କରାଯାଇଛି ପ୍ରଶାସନ ପକ୍ଷରୁ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ଜୋରଦାର କରାଯାଇଛି ଏବେ ମଧ୍ୟ ତାହା ଜାରି ରହିଛି ଦୁଇଟି ଚିତ୍ର ଦେଖିପାରୁଛନ୍ତି କିଭଳି ସ୍ଥିତି ସେତେବେଳେ ଥିଲା ଭୂକମ୍ପରେ ପାଖାପାଖି 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ବି ଆହତ ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି